ଅଳ୍ପ ସମୟ ପାଇଁ ସେକ୍ସ ରାକେଟ୍ ବିଧାୟକ ଚଳାଉଥିଲେ ନା ଦୀର୍ଘ ସମୟ ପାଇଁ ଇଏ ହେଉଛି ତାଙ୍କର ବ୍ୟବସାୟ, ତାର କିଛି ଠୋସ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି? ଏବେ ବି ସେଟା ଚାଲିଛି, କଣ୍ଟିନ୍ୟୁ ଅଛି, କିନ୍ତୁ ଜାଗା ଚେଞ୍ଜ ହେଇଯାଇଛି। ପୋଲିସକୁ ଆପଣ ତଥ୍ୟ ପ୍ରମାଣ ଦେଇପାରିବେ? ହଁ ଦେବି। ଇଏ ସେକ୍ସ ରାକେଟ୍ର ଲାଭ କ'ଣ? ପୋଲିସକୁ ମୁଁ ଦେବିନି, ପୋଲିସଙ୍କ କାମ ହେଲା ଇନକ୍ୱାରି କରିବା, ସେମାନେ ବାହାର କରୁଛନ୍ତି, ଯଦି ନ ବାହାର କରିପାରିବେ ତେବେ ମୋତେ କହିବେ, ମୁଁ ଦେବି। ଆପଣ ସମସ୍ତଙ୍କୁ ସାମ୍ନାକୁ ଆଣିବେ, ପୁରା ବିଧାୟକଙ୍କ ପୋଲ ଖୋଲିବେ। ସେ ବଡ଼ କଥା ହେଉଛି ବିଧାୟକଙ୍କୁ ଲାଭ କ'ଣ, ଏ ସେକ୍ସ ରାକେଟ୍ରୁ ଲାଭ କ'ଣ ମିଳୁଛି? ସେ ଇନକମ୍ କରୁଛନ୍ତି, ତାଙ୍କର ଯେ କାହାଠୁ କାହା କିଛି ଆଣିଥିବେ ସେ ବାବଦରେ ଗୋଟେ ଝିଅ ଦେଇଦେଲେ ସେ ତାଙ୍କର ସେଇଟା ସର୍ଟ ଆଉଟ୍ ହେଇଯାଉଛି ପ୍ରୋବ୍ଲେମ, ଏଇଭଳିଆ ହେଉଛି, ନିଜେ ବି ସେ ସବୁ ଉପଭୋଗ କରୁଛନ୍ତି। ଆପଣଙ୍କ ସହିତ ମିଶିବା ଭିତରେ ଏଭଳି କିଛି ସମୟ ଆସିଛି ଯେଉଁଥିରେ ସେ ଜଣାଇଛନ୍ତି ଏଉଠୁ ପଇସା ରୋଜଗାର ହେଉଥିଲା? ନା ନା, ସେସବୁ ବିଷୟରେ ସେ ମୋତେ ସବୁବେଳେ କହନ୍ତି, ମୋ ପାଖରେ ପଇସା ହିଁ ନାହିଁ, ମୋ ପାଖରେ ନାହିଁ, ଓଲ୍ଟା ମୁଁ ତାଙ୍କୁ ଦିଏ। ସିଏ ବି ମୋର କେବେ ପ୍ରୋବ୍ଲେମ ଥିଲେ ସିଏ ବି ମୋତେ ହେଲ୍ପ କରନ୍ତି, ମନା କରିବିନି, ସିଏ ବି କିଛି ହେଲ୍ପ କରନ୍ତି, ମୁଁ ବି କିଛି ହେଲ୍ପ କରେ ଏଇଭଳି। ଯେ ଗୋଟେ ପ୍ରେମ ସମ୍ପର୍କ ଭିତରେ ଆପଣମାନେ ଆଶା ବାନ୍ଧିଲେ ବିବାହ କରିବେ, ପ୍ରତିଶ୍ରୁତି ବି ଆପଣଙ୍କୁ ଦିଆଗଲା, କିନ୍ତୁ ଏବେ ଆପଣ ସବୁଠି ଏକ୍ସପୋଜ୍। ଯେ ସୋମାଲିକା ଦାସ, ବିଜୟ ଶଙ୍କର ଯେ ବିଧାୟକ ଅଛନ୍ତି ତିର୍ତ୍ତୋଲର, ତାଙ୍କ ବାନ୍ଧବୀ ବୋଲି ସମସ୍ତେ ଜାଣିଛନ୍ତି। ହୁଏତ ଆପଣଙ୍କୁ ଆପଣଙ୍କ ସାଂସାରିକ ଜୀବନରେ ଆଉ ଗୋଟିଏ ପାଦ ବଢ଼ାଇବା ପାଇଁ ନିହାତି ଭାବରେ କଷ୍ଟସାଧ୍ୟ ହେବ। ଏ କଥା ଜଣେ ବିଧାୟକ ବି ବୁଝିପାରୁନାହାନ୍ତି, ଏ କଥା ପୋଲିସ ପ୍ରଶାସନ ବି ବୁଝିପାରିଲାନି, ଏ କଥା ଦଳର ମୁଖିଆଙ୍କଠୁ ଆରମ୍ଭ କରି ସେ ସରକାରୀ ଦଳ ବି ବୁଝିପାରିଲାନି। ହୁଏତ ସେଉଠୁ କାର୍ଯ୍ୟାନୁଷ୍ଠାନ ହେଇଥିଲେ ସେ ଆପଣଙ୍କ ପାଖକୁ ଫେରି ଆସିଥାନ୍ତେ। ଏ ସମସ୍ତଙ୍କୁ ନେଇକି ଆପଣ କ'ଣ କହିବେ, ସମସ୍ତଙ୍କର ଭୂମିକା କ'ଣ? ମୁଁ ଯେତିକି ବି ଦଳୀୟ ଲୋକଙ୍କୁ ରିକ୍ୱେଷ୍ଟ କରିଛି ସବୁବେଳେ ଗୋଟିଏ କଥା କହିଛି ଯେ ମୋର ଏ ପିଲାଠାରୁ କିଛି ବି ଦରକାର ନାହିଁ, ବାସ୍ ମ୍ୟାରେଜ୍ କରେ। ଆଉ ଯେତେବେଳେ ମୁଁ ଜାଣିଲି ରାକେଟ୍ ପ୍ଲସ୍ ଏସବୁ ମାନେ ବହୁତ ସାରା ଲେଡ଼ିଜ୍, ତ ମୁଁ ସାଇଡ଼୍ ହେଇଯାଇଛି। ଆଉ ସେତେବେଳେ ଯଦି ହେଇଥାନ୍ତା ହୁଏତ ମ୍ୟାରେଜ୍ ହେଇଯାଇ ସାରନ୍ତାଣି। ଆଉ ମୁଁ ଯେଉଁ ପ୍ରକାର ବ୍ଲେମ୍ ହେଇଯାଇଛି, ମୋର ତ ଫ୍ୟୁଚର୍ ହିଁ ନାହିଁ, ମୋ ଫ୍ୟୁଚର୍ ପୁରା ଡ୍ୟାମେଜ୍ ହେଇଯାଇଛି। ତାପରେ ଇଏ ଜିନିଷ କିଛି ଦିନ ବିତିନି, ଆଉ ଗୋଟେ ଝିଅ ସାଙ୍ଗରେ ଫଟୋ ବାହାରିଲାଣି, ତ ମୁଁ ଆଉ କ'ଣ କହିପାରିବି? ଇଏ ହେଲା ତାଙ୍କ ନାରୀକୁ ମାଆକୁ ସମ୍ମାନ। ବିଧାୟକଙ୍କର ନା ପୁରା ଦଳର? ଦଳୀୟ ଲୋକ କ'ଣ ଜାଣିପାରୁନାହାନ୍ତି, ଗୋଟେ ଝିଅର ଜୀବନ ପୁରା ନଷ୍ଟ ହେଇସାରିଲାଣି। ବାର ବାର ମୁଁ ଏମିତି ଆଗକୁ ବାହାରୁଛି, ମୋତେ ଭଲ ଲାଗୁଛି କି? ଆଉ ସବୁଆଡ଼େ ନାରୀକୁ ସମ୍ମାନ ଦେଉଛନ୍ତି, ମୁଁ ଗୋଟେ ନାରୀ ନୁହଁ, ମୋତେ କାହିଁ ସମ୍ମାନ ଦେଉନାହାନ୍ତି, ମୋତେ କାହିଁ ଜଷ୍ଟିସ୍ ଦିଆହେଇନି, କାହିଁ ରେଜିଷ୍ଟର ହେଉନଥିଲା ଆଜି ଯାଏ? ବିଧାୟକ ସ୍ଥାନୀୟ ଅଞ୍ଚଳରେ ସମାବେଶ କରୁଛନ୍ତି, ମହୋତ୍ସବ ଯାଉଛନ୍ତି, ଲୋକେ ପଚାରୁନାହାନ୍ତି ଯେ କାହିଁକି ଜଣେ ଯୁବତୀଙ୍କ ପ୍ରତି ସେ ଏ ଅବିଚାର କଲେ, କାହିଁକି ଜଣେ ଯୁବତୀଙ୍କ ପ୍ରତି ସେ ଅନ୍ୟାୟ କଲେ, କାହିଁକି ଯେଉଁ ଗୋଟେ ଝିଅ ଏବେ ଥାନାରୁ କୋର୍ଟ ପର୍ଯ୍ୟନ୍ତ ଦୌଡ଼ି ହେଉଛି? ବିରୋଧାଭାସ କେଉଁଠି ହେଉଛି ନା ହେଉନି? ବିରୋଧ ତ କରୁଥିବେ, ତ ତାଙ୍କର ବି ତ କିଛିଟା ଲୋକ ଅଛନ୍ତି ଯିଏ ମୋ ସପୋର୍ଟରେ ବି ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସେ ବି ତାଙ୍କ ଭୁଲ ବୋଲି ଅଛି ବୋଲି ସେ ଜାଣିଛନ୍ତି, ଆଉ ତାଙ୍କୁ ପର୍ସନାଲ କେହି ବିରୋଧ କରୁଥିବେ ମୁଁ କହିପାରିବିନି।